ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବନେଇବା ମସଲା ବରା। ମସଲା ବରା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆସନ୍ତୁ, ଆଜିର ଏହି ରେସିପିଟିକୁ ଆରମ୍ଭ କରିବା। ମସଲା ବରା ପ୍ରସ୍ତୁତି ପାଇଁ କ'ଣ କ'ଣ ସାମଗ୍ରୀ ଆମେ ବ୍ୟବହାର କରୁଛେ, ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ବିରି ନେଇଛି, ଦେଶୀ ବିରି ନେଇଛି। ଆପଣ ଚାହିଁଲେ ବଜାରରେ ମିଳୁଥିବା ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଏହାକୁ 6ରୁ 7 ଘଣ୍ଟା କିମ୍ବା ଗୋଟେ ରାତି ଭଲ ଭାବରେ ଭିଜାଇ ନେବେ, ଯାହାଦ୍ୱାରା ଭଲସେ ଚୋପା ମଧ୍ୟ ଛାଡ଼ି ଯାଇଛି। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବିରିକୁ ଗ୍ରାଇଣ୍ଡରରେ ଦେଇ ତା ଦେହରେ କିଛି ପାଣି ଦେଇ ଏହାକୁ ବାଟିବା। ଗ୍ରାଇଣ୍ଡିଙ୍ଗ ହୋଇସାରିବା ପରେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏଠି ବିରିକୁ ଆମେ ଏତେ ବି ପଲିସ୍ କରିବା ନାହିଁ, ଟିକେ ଟିକେ ଖଦଡ଼ିଆ ରଖିବା, ଯେପରି ସୁଜି ଦାନା ଖଦଡ଼ିଆ ରହିଥାଏ। ବିରିଟି ଗ୍ରାଇଣ୍ଡିଙ୍ଗ ହୋଇସାରିବା ପରେ ଭଲ ଭାବରେ ତାକୁ ଗୋଳାଇ ନେବା। ଦେଖିବା ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ। ସିଝା ଆଳୁ ନେଇଛି, ସୁଜି 4ରୁ 5 ଚାମଚ, ଲୁଣ, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ଗରମ ମସଲା, କଞ୍ଚା ଲଙ୍କା ଚାରୋଟି, କିଛି ଭୃସଙ୍ଗ ପତ୍ର, ଗୋଟା ଜିରା, ଅଦା, ରସୁଣ ଏବଂ ଗୋଟେ ପିଆଜ। ଦେଖନ୍ତୁ, ମୋଟାମୋଟି ଭାବରେ ଆମେ ଏତିକି ସାମଗ୍ରୀ ନେଇଛେ ବରା ପାଇଁ। ଏବେ ଗୋଳେଇ ରଖିଥିବା ବିରିକୁ 4ରୁ 5 ଚାମଚ ସୁଜି ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଯେତେ ଭଲ ଗୋଳେଇବେ, ବରାଟା ଆମର ବହୁତ ବଢ଼ିଆ ଫୁଲିବ। ସୁଜି ବି ବେଶୀ ପକାଇବେ ନାହିଁ, ଯାହାଦ୍ୱାରା ତେଲ ବେଶୀ। ଭୃସଙ୍ଗ ପତ୍ର ପକାଇ ନେବା। ଆପଣ ଚାହିଁଲେ ଭୃସଙ୍ଗ ପତ୍ର କାଟିକି ମଧ୍ୟ ପକାଇ ପାରିବେ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। କାଟି ରଖିଥିବା ଛୋଟ ଖଣ୍ଡ ପିଆଜକୁ ଏମିତି ଛିଞ୍ଚି ଛିଞ୍ଚି ବିରିରେ ପକାଇ ନେବା। ଏହାପରେ କାଟି ରଖିଥିବା କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ମଧ୍ୟ ପକାଇ ଦେବା। ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଗୋଟେ ଡିରେକ୍ସନରେ ଫେଣ୍ଟିବା ଦ୍ୱାରା ଆମର ବିରିଟି ଫୁଲିକି ରହିଥାଏ, ଯଦ୍ୱାରା ବରାଟି ଆମର ଖାଇବାକୁ ଟେଷ୍ଟି ହୋଇଥାଏ, ବରାଟି ଭଲ ଫୁଲିଥାଏ ମଧ୍ୟ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳାଇ ସାରିଛି। ଏପରି ଗୋଳାଇବା ଦ୍ୱାରା ବିରିଟି ବହୁତ ହାଲକା ହୋଇଯାଇଥାଏ, ଯାହାଦ୍ୱାରା ବରାଟି ବଢ଼ିଆ ଫୁଲିବ, ମୁସମୁସ ଲାଗିବ ମଧ୍ୟ ଖାଇବା ପାଇଁ। ଦେଖିବା ଏବେ ମସଲା କିପରି ପ୍ରସ୍ତୁତ କରିବା। ପ୍ରଥମେ କରେଇ ବସେଇ ନେଲି। ତେଲ ଗରମ ହେବା ପରେ କିଛି ଜିରା ପକାଇବା। ଜିରା ପକାଇ ସାରିବା ପରେ ଆମେ ବାଟି ରଖିଥିବା ମସଲା, ଅଦା, ଜିରା, ଲଙ୍କା ଏବଂ ରସୁଣ। ଏବେ ଏଇ ବାଟି ନେଇଥିବା ମସଲାକୁ ଆମେ ତେଲରେ ଭଲ ଭାବରେ ଭାଜି ନେବା। ତେଲରେ ଭଲ ଭାବରେ ଭାଜି ନେବା, ଯେପରି ଏହାର କଞ୍ଚା ବାସ୍ନାଟି ରହିବନି। ଏବେ ଆମେ 2 ଚାମଚ କାଶ୍ମୀରୀ ଚିଲି ପକାଇବା, 1 ଚାମଚ ହଳଦୀ ଚୁନା ପକାଇବା ଏବଂ ଏଥିରେ କିଛି ଗରମ ମସଲା ମଧ୍ୟ ଆଡ଼୍ କରିବା। 1 ଚାମଚ ଗରମ ମସଲା ପକାଇବା। ଗରମ ମସଲା ପକାଇ ଏହାକୁ ଭଲ ଭାବରେ, ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିବା ପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ, ଯେପରି ମସଲାଟି ଲାଗି ନଯିବ। ଏବେ ସିଝା ଆଳୁକୁ ଆମେ ମସଲା ସହିତ ଆଡ଼୍ କରିବା। ମସଲା ସହିତ ଭଲ ଭାବରେ ଗୋଳାଇ ନେବା। ଆଳୁ ମସଲା ସହିତ ଯେତେ ଭଲ ଭାବରେ ମିଶିଯିବ, ଆମର ବରାଟା ସେତେ ଅଧିକ ଟେଷ୍ଟି ଲାଗିବ। ଦେଖନ୍ତୁ, ମସଲାଟିକୁ ମୁଁ ଏଇ ଭାବରେ ଗୋଳେଇ ନେଇଛି। ମସଲାଟି ମଧ୍ୟ ବହୁତ ଶୁଖିଲା ହେଇଯାଇଛି। ଟିକେ ପାଣି ଦେଇଦେବା ଦ୍ୱାରା ମସଲାଟି ଆମର ମିଡ଼ିୟମ୍ ସାଇଜ୍ ରହିବ, ବେଶୀ ଶୁଖିଲା ହେବ ନାହିଁ କି ବେଶୀ ପାଣି ରହିବ ନାହିଁ। ଏବେ ଆମର ମସଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ କରେଇରେ ତେଲ ଦେଇ ତେଲଟିକୁ ଭଲ ଭାବରେ ଗରମ କରିନେବା। ଏବେ ଦେଖନ୍ତୁ, ଆମେ ବାଟି ରଖିଥିବା ବିରିଟି, ବିରି ସହିତ ସବୁ ମସଲା ମଧ୍ୟ ଗୋଳିଆ ହୋଇ ଥୁଆ ହେଇଥିଲା। ତେଲ ମଧ୍ୟ ଆମର ଗରମ ହୋଇସାରିଲାଣି। ଏହି ରଖିଥିବା ବିରିକୁ ଆଉ ଥରେ ଭଲ ଭାବରେ ଆମେ ଗୋଳାଇ ନେବା। ଭଲ ଭାବରେ ଯେତେ ବିରିଟିକୁ ଭଲ ଗୋଳେଇବେ ବା ଯେତେ ଫେଣେଇବେ ବିରିଟାକୁ, ବିରି ହାଲକା ହୋଇଥାଏ। ବିରି ଯେତେ ହାଲକା ହୋଇଥାଏ, ବରା ମଧ୍ୟ ହାଲକା ହୋଇଥାଏ, ଖାଇବାକୁ ଭଲ ମୁସମୁସ ମଧ୍ୟ ଲାଗିଥାଏ। ଆମେ ଏହିଭଳି ବହୁତ ଭଲ ଭାବରେ ବିରିଟିକୁ ଗୋଳେଇ ନେବା। ହାତରେ ଗୋଳାନ୍ତୁ କିମ୍ବା କୌଣସି ଚାମଚ ସାହାଯ୍ୟରେ ଗୋଳାନ୍ତୁ, ଏମିତି ଭଲ ଭାବରେ ଗୋଳାଇ ନେବେ। ପ୍ରଥମେ ମନେ ରଖିବେ, ବରା କରିବା ପୂର୍ବରୁ ଭଲ ଭାବରେ ହାତ ଧୋଇ ନେବେ। ଭଲ ଭାବରେ ହାତ ଧୋଇବା ଦ୍ୱାରା ଆମ ହାତରେ ବିରି ଲାଗିନଥାଏ। ଏବେ ଆମର ତେଲ ମଧ୍ୟ ଗରମ ହୋଇସାରିଲାଣି। ଏବେ ବରା ଛାଣିବା ଆରମ୍ଭ କରିବା। ବିରିଟିକୁ ଭଲ ଭାବରେ ଗୋଲ କରି ସାଇଜ୍ ଭାବରେ ପିଠା ଟାଇପ୍ର ଚଟକା କରିନେବା, ତା ମଝିରେ ଯେପରି ମସଲା ସାଇଜ୍ ହୋଇ ରହିପାରିବ। ମସଲା ଉପରେ ଆଉ ମଧ୍ୟ ଟିକେ କିଛି ବିରି ଦେଇଦେବା, ଯେପରି ମସଲାଟି ବାହାରକୁ ବାହାରି ନଯିବ। ଦୁଇ ପଟେ ବରା ମସଲା ସବୁ ଯେମିତି ସମାନ ଭାବରେ ରହିବ, ସେଇଭଳି ସାଇଜ୍ କରିସାରିବା ପରେ ଆମେ ଏହାକୁ ତେଲରେ ଛାଡ଼ିଦେବା। ବରା ପକାଇବା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ସ୍ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ନ କଲେ ବରାଟି ସିଝିବନି, ଉପରଟା ପୋଡ଼ିଯିବ। ଏବେ ଦେଖନ୍ତୁ, ବରାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ବରାର ସୁନ୍ଦର କଲର୍ ଯେମିତି, ଏହାର ସ୍ମେଲ୍ଟା ବି ବହୁତ ସୁନ୍ଦର ଆସିଛି ଏବଂ ବରାଟା ମଧ୍ୟ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଏବେ ସବୁ ବରା ଗୁଡ଼ିକ ସରି ଆସିଲାଣି। ସେଇ ସାଇଜ୍ରେ, ସେଇ ସମାନରେ ମସଲା ଦେଇ ମୁଁ ସବୁ ବରା ଗୁଡ଼ିକ ଛାଣି ସେ ରଖିସାରିଲାଣି। ଏବେ ଦେଖନ୍ତୁ, ବରାଟା କେତେ ସୁନ୍ଦର ଲାଗୁଛି। ବରାଟା ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ତାର ସ୍ମେଲ୍ଟା ବି ବହୁତ ସୁନ୍ଦର ଲାଗୁଛି। ଏହା ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ସବୁ ବରା ଗୁଡ଼ାକ ସେମ୍ ସେମ୍ କଲର୍ ହେଇ ଆସିଲାଣି ଏବଂ ବରାଟାକୁ ଲେଉଟଉଥିବେ, ଯାହାଦ୍ୱାରା ଭିତର ମସଲାଟା ବି ଭଲ ସିଝିବ। ବରାରେ ଅଧିକ ବିରି ଥିବାରୁ ଟିକେ ସ୍ଲୋ ଫ୍ଲେମ୍ ଦେଇ ବରାଟା କରିଲେ ବରାଟା ମୁସମୁସ ଲାଗିବ ଯେପରି ଖାଇବା ପାଇଁ, ତାର ଭିତରଟା ମଧ୍ୟ ସମାନ ଭାବରେ ସିଝି ଯାଇଥିବ। ବରାଟା ହେଇସାରିଲାଣି, ଏବେ ବରାଟାକୁ କାଢ଼ିଦେବା। ଦେଖନ୍ତୁ, ବରା ଯେମିତି ଗୋଟେ ଗୋଟେ ହେଇସାରୁଛି, ମୁଁ ସେମିତି ଗୋଟେ ଗୋଟେ କାଢ଼ି ଦେଉଛି। ଆପଣମାନେ ଏକା ସମୟରେ ବରା ପକାଇଲେ ଏକା ସମୟରେ ସବୁ କାଢ଼ିପାରିବେ। ମୁଁ ଅଲଗା ଅଲଗା ଟାଇମ୍ରେ ପକାଇଛି, ଅଲଗା ଅଲଗା ଟାଇମ୍ରେ ବରା ଗୋଟି ଗୋଟି କରି ମୁଁ ବାହାର କରୁଛି। ଆପଣମାନେ ସବୁ ବରା ଏକା ଟାଇମ୍ରେ ପକାଇଲେ ଏକା ଟାଇମ୍ରେ କାଢ଼ି ନେବେ। ଦେଖନ୍ତୁ, ବରାଟା କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଆପଣ ନିହାତି ଭାବରେ ଘରେ କରିକି ଖାଆନ୍ତୁ। ବରା ନିହାତି ବଢ଼ିଆ ଲାଗିବ। ଘରେ କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆମର ସମ୍ପୂର୍ଣ୍ଣ ଭାବରେ ବରା ସରିଯାଇଛି। ଏବେ ବରା ଖାଇବା ପାଇଁ ବରା ସହିତ କଞ୍ଚା ଲଙ୍କା ନେଇଛି, ଟମାଟୋ ସସ୍ ନେଇଛି ଏବଂ ଚିଲି ସସ୍ ନେଇଛି, ଯେପରି ବରାଟି ଆହୁରି ଖାଇବା ପାଇଁ ଟେଷ୍ଟି ଲାଗିବ। ବରାର ମସଲା ମଧ୍ୟ ସମାନ ଭାବରେ ସିଝି ଯାଇଛି। ଦେଖନ୍ତୁ, ବରାଟି ଭିତରୁ ମଧ୍ୟ ଭଲ ଲାଗୁଛି। ଆପଣମାନେ ନିହାତି ଭାବରେ ଏହି ରେସିପିଟିକୁ ଘରେ ବନେଇ ଖାଆନ୍ତୁ। ଆପଣମାନେ ସସ୍କୁ ଛାଡ଼ି ମଧ୍ୟ ଏ ବରାକୁ ଘୁଗୁନି ସହିତ ଖାଇପାରିବେ। ଏହି ମସଲା ବରାଟିକୁ ନିହାତି ଥରେ ଘରେ କରି ଖାଆନ୍ତୁ ଏବଂ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।